ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ପ୍ରଥମେ ମୁଁ ଓଡ଼ିଶା ବିଧାନସଭା ବିଷୟରେ ସୂଚନା ଦେବି। ଆମର 147ଟି ଆସନ ମଧ୍ୟରୁ ଏ ପର୍ଯ୍ୟନ୍ତ 82 ଆସନ ପାଇଁ ଆମର ରେଜଲ୍ଟ ଡିକ୍ଲାର ହେଇଯାଇଛି, ଯେଉଁଟା ଆମେ ଏନ୍କୋରୁ ଦେଖିବାକୁ ପାଉଛୁ। ଏବଂ 65ରେ ଯଦି ବା କାଉଣ୍ଟିଂ ଖତ ମାନେ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ଇଭିଏମ୍ କାଉଣ୍ଟିଂ ଆଉ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ପରେ ମଧ୍ୟ କେତେ ଗୁଡ଼ିଏ ଫର୍ମାଲିଟି ବାକି ଥାଏ, ତେଣୁ ଆରଓ ମାନେ ରିଟର୍ଣ୍ଣିଂ ଅଫିସର ମାନେ ସେସବୁ ଫର୍ମାଲିଟି କମ୍ପ୍ଲିଟ୍ କଲା ପରେ ସେ ତା'ର ରେଜଲ୍ଟ ଡିକ୍ଲେୟାର କରିବେ। ଏ ପର୍ଯ୍ୟନ୍ତ ଯେଉଁ ରେଜଲ୍ଟ ଡିକ୍ଲେୟାର ହେଇଛି 82 ଆସନ, ସେଥିରୁ ବିଜେପି 4ରେ 44ଟି ଆସନ ଯାଇଛି, ବିଜେଡ଼ି 4ରେ 31ଟି ଆସନ ଯାଇଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 4ରେ 6ଟି ଆସନ ଯାଇଛି ଏବଂ ଇଣ୍ଡିପେଣ୍ଡେଣ୍ଟଙ୍କର 4ରେ 2ଟି ଆସନ ଯାଇଛି। ଆଉ ଯେଉଁ ଲିଡ୍ କରୁଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ ମାନେ 34ଟି ଆସନରେ ଲିଡ୍ କରୁଛନ୍ତି, ତେଣୁ ଟୋଟାଲ୍ ୱିନିଂ ଆଉ ଲିଡ୍ ମିଶିକି ହେଲା 78। ବିଜେଡ଼ିର କ୍ୟାଣ୍ଡିଡେଟ୍ ମାନେ 20ଟି ଆସନରେ ଲିଡ୍ କରୁଛନ୍ତି, ତେଣୁ ଟୋଟାଲ୍ ସେମାନଙ୍କର ୱିନ୍ ଆଉ ଲିଡ୍ ମିଶିକି ହେଲା 51। ସିପିଆଇଏମ୍ର ତାଙ୍କର କ୍ୟାଣ୍ଡିଡେଟ୍ ଗୋଟେରେ ଲିଡ୍ କରିଛନ୍ତି, ତାପରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଆଉ ଗୋଟେରେ ଲିଡ୍ କରିଛନ୍ତି, ତେଣୁ ଇଣ୍ଡିପେଣ୍ଡେଣ୍ଟ ମାନେ ଟୋଟାଲ୍ ହେଲେ ୱିନିଂ 2 ଲିଡିଂ 1 ହେଲା 3। ତେଣୁ ଟୋଟାଲ୍ ଯଦି ଆମେ ଦେଖିବା ବୋଥ୍ ୱିନିଂ ଆଉ ଲିଡ୍ ମିଶିକି ବିଜେପି 78, ବିଜେଡ଼ି 51, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 14, ସିପିଆଇଏମ୍ 1 ଏବଂ ଇଣ୍ଡିପେଣ୍ଡେଣ୍ଟ ହେଲେ 3, ଟୋଟାଲ୍ 147। ଶୁଣନ୍ତୁ, କାଉଣ୍ଟିଂ ସରିଯାଇଛି, ଜିତିବା ହେଉଛି ଗୋଟେ ଟେକ୍ନିକାଲ୍ ଜିନିଷ, ଜିତିବାକୁ ହେଲେ ତାକୁ ଡିକ୍ଲେୟାର କରିବାକୁ ପଡ଼ିବ, କାରଣ ତାର କିଛି ଫର୍ମାଲିଟି ବାକି ଥାଏ। ଭୋଟ୍ ସେୟାର ଯଦି ଆମେ ଦେଖିବା ତାହେଲେ ବିଜେପିର ଭୋଟ୍ ସେୟାର ହେଉଛି 40.01% ଏବଂ ବିଜେଡ଼ିର ଭୋଟ୍ ସେୟାର ହେଉଛି 40.19% ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଭୋଟ୍ ସେୟାର ହେଉଛି 13.31%। ଏଇଟା ହେଉଛି ଆସେମ୍ବ୍ଲି ପାଇଁ ଆମର ଯେଉଁ ଏପର୍ଯ୍ୟନ୍ତ ଯେଉଁ କାଉଣ୍ଟିଂ ସରିଛି। ପାର୍ଲାମେଣ୍ଟରେ ଆମର 21ଟି ଆସନରୁ 2ଟି ଆସନର ରେଜଲ୍ଟ ଡିକ୍ଲେୟାର ହେଇଛି, ସେଗୁଡ଼ିକ ହେଲା ବରଗଡ଼ ଏବଂ କେଉଁଝର। ଉଭୟରେ ବିଜେପି ପ୍ରାର୍ଥୀ ୱିନ୍ କରିଛନ୍ତି ଏବଂ ଆଉ 17ଟି ଆସନରେ ବିଜେପି ଲିଡ୍ କରୁଛି। ସୋ ବିଜେପିର ଟୋଟାଲ୍ ୱିନ୍ ଆଉ ଲିଡ୍ ମିଶିକି ହେଲା 19 out of 21। ବିଜେଡ଼ି ପ୍ରାର୍ଥିନୀ ଯାଜପୁରର ଯିଏ ଅଛନ୍ତି ସିଏ ଗୋଟେରେ ଲିଡ୍ କରିଛନ୍ତି ସିଏ, ଆଉ ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କୋରାପୁଟ ପ୍ରାର୍ଥୀ ସିଏ ବି ମଧ୍ୟ ଗୋଟେରେ ଲିଡ୍ କରିଛନ୍ତି। ଯଦି ଆମେ ଭୋଟ୍ ସେୟାର କଥା ଦେଖିବା ପାର୍ଲାମେଣ୍ଟ ଇଲେକ୍ସନରେ, ବିଜେପିର ଭୋଟ୍ ସେୟାର ହେଉଛି 45.42%, ବିଜେଡ଼ିର ହେଉଛି 37.50% ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହୁଛି 12.44%। ସୋ ଆପଣମାନେ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଯେଉଁ କହିଲି ଆମର ଆଜି ସକାଳେ ପ୍ରଥମେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ଆରମ୍ଭ ହୋଇଥିଲା 8ଟାରେ, 8:30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଥିଲା। ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ବହୁତ ଆଗରୁ ସରିଯାଇଛି, ଇଭିଏମ୍ କାଉଣ୍ଟିଂ ଆମର ପ୍ରାୟ ସରିଯାଇଛି ସବୁ ଜାଗାରେ, କିନ୍ତୁ ଆମର ଏନ୍କୋର୍ର ଡାଟା ଏଣ୍ଟ୍ରି ଯେଉଁ କିଛି ଜାଗାରେ ବାକି ଅଛି ଏବଂ ଏ ବର୍ତ୍ତମାନ ରେଜଲ୍ଟ ବହୁତ କ୍ୱିକ୍ଲି ଅପଡ଼େଟ୍ ହେଇ ଚାଲୁଥିବ ଏବଂ ଏଇଟା ପବ୍ଲିକ୍ ଡୋମେନ୍ରେ ମଧ୍ୟ ଆଭେଲେବୁଲ୍ ଅଛି, ଯେଉଁଟା ମୁଁ କହୁଛି results.tci.gov.in, ସେଇଥିରେ ଆପଣମାନେ ରାତି ସାରା ରେଜଲ୍ଟ ଦେଖିପାରିବେ, କିଏ କେତେ ଭୋଟ୍ ପାଇଛନ୍ତି, କେତେ ମାର୍ଜିନ୍ରେ ଲିଡ୍ କରିଛନ୍ତି। ସୋ ମୁଁ ସ୍ପେସିଫିକ୍ କଥା ଏଥିରେ ମୁଁ କହିପାରିବିନି, ଆପଣ ଦେଖିଦେଲେ ମଧ୍ୟମର ରେଜଲ୍ଟ ଡିକ୍ଲେୟାର ହେଇଛି ନା ସେଠି କ'ଣ ହେଇଛି, କନ୍ସର୍ନ ଆରଙ୍କୁ ବି ଆପଣ ପଚାରି ପାରିବେ।